ଆଖିଡୋଳା ସେମିତି ଉପରକୁ ରହିଥାଉ, ଆଖି ବନ୍ଦ କଲେ ମଧ୍ୟ ଆଖିଡୋଳା ଉପରକୁ ରହିବ, ମୁଁ କହିଲେ ଆଖି ଖୋଲିବ, ତା ଆଗରୁ ଖୋଲିବ ନାହିଁ। ଶରୀର ପ୍ରତି ଟିକେ ସଚେତନ ରହ, ଶରୀର କେମିତି ଅଛି, କେଉଁ ଅବସ୍ଥାରେ ଅଛି ଶରୀର, ସେଥିପ୍ରତି ସଚେତନ ରହ। ବାହାରୁ ଯାହା ଶବ୍ଦ ଶୁଭୁଛି ସେଥିପ୍ରତି ସଚେତନ ରହ। ବର୍ତ୍ତମାନ ଟିକେ ଶ୍ୱାସ ପ୍ରଶ୍ୱାସର ଗତିକୁ ପରିବର୍ତ୍ତନ ନ କରି ଯେମିତି ଶ୍ୱାସ ପ୍ରଶ୍ୱାସ କ୍ରିୟା ଚାଲିଛି ସେମିତି ଚାଲୁ, କେବଳ ସେଥିପ୍ରତି ସଚେତନ ରହ, ଶ୍ୱାସ ପ୍ରଶ୍ୱାସ କ୍ରିୟା କେମିତି ଚାଲିଛି, କେମିତି ଶ୍ୱାସ ଭିତରକୁ ଆସୁଛି, କେତେ ଭିତରକୁ ଆସୁଛି, ବାହାରକୁ ଯାଉଛି, ବାହାରେ ଗୋଟେ କ୍ଷଣ ରହୁଛି, ପୁଣି ଭିତରକୁ ଆସୁଛି, ପୁରା ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ପ୍ରତି ସଚେତନତା। କେହି ଆଖି ଖୋଲା କରେ ନାହିଁ, ଆଖିଡୋଳା ସେମିତି ଟିକେ ଉପରକୁ ଥାଉ, ଆଖିଡୋଳା ତଳକୁ ଆସୁଛି ବୋଲି ଜାଣିଲେ ପୁଣି ତାକୁ ଉପରକୁ କର, ଶରୀର ସିଧା ରହୁ, ଆଖିଡୋଳା ସେମିତି ଉପରକୁ ରହିଥାଉ, ଆଉ ପୁରା ଧ୍ୟାନ ଶ୍ୱାସ ପ୍ରଶ୍ୱାସ ଉପରେ। ଆମେ ଭଲ କରି ଲକ୍ଷ୍ୟ କଲେ ଜାଣିପାରିବା ଯେ ଶ୍ୱାସ ଯେଉଁ ବାହାରକୁ ଯାଉଛି ସାଙ୍ଗେ ସାଙ୍ଗେ ଫେରୁନାହିଁ, ଶ୍ୱାସ ବାହାରକୁ ଫେରୁନାହିଁ, ବାହାରେ ଗୋଟେ କ୍ଷଣ ରହୁଛି ତାପରେ ପୁଣି ଭିତରକୁ ଆସୁଛି। ତା ସହିତ ଆମେ ଯୋଡ଼େ ଶବ୍ଦ ଯୋଡ଼ିବା, ଶ୍ୱାସ ଯେତେବେଳେ ଭିତରକୁ ଆସୁଛି ମନେ ମନେ ଉଚ୍ଚାରଣ କରିବା ସୋ, ମନେ ମନେ ବାହାରକୁ ଯେତେବେଳେ ଯାଉଛି ମନେ ମନେ ଉଚ୍ଚାରଣ କରିବା ହଁ, ଆଖିଡୋଳା ସେମିତି ଉପରକୁ ରହିଥାଉ ଟିକେ, ସମ୍ପୂର୍ଣ୍ଣ ଧ୍ୟାନ ଆମର ଶ୍ୱାସ ପ୍ରଶ୍ୱାସ ଉପରେ, ଗୋଟିଏ ବି ଶ୍ୱାସ ଯେମିତି ଆମର ବିନା ଜାଣତରେ ଭିତରକୁ ଆସିବ ନାହିଁ କି ବାହାରକୁ ଯିବ ନାହିଁ। ମନରେ ମଧ୍ୟ କ'ଣ କ'ଣ ବିଚାର ଆସୁଛି, କ'ଣ ଭାବନା ଆସୁଛି, ସେଥିପ୍ରତି ମଧ୍ୟ ସଚେତନ ରହିବା। ମନରେ କ'ଣ ଭାବନା ଆସୁଛି ସେଥିପ୍ରତି ମଧ୍ୟ ସଚେତନତା। ଭଲ ଭାବନା, ଖରାପ ଭାବନା ଏମିତି ସବୁ ବିଚାର ନ କରି କେବଳ ସେଥିପ୍ରତି ଲକ୍ଷ୍ୟ କରିବା, ସଚେତନ ରହିବା ଯେ ଏଇ ବିଚାର ଆସୁଛି ଏବଂ ଏଇ ବିଚାର ଗଲା, ପୁଣି ଗୋଟେ ନୂଆ ବିଚାର ଆସିବ। ଦୁଇଟି ଶ୍ୱାସ ଭିତରେ ଯେମିତି ସନ୍ଧି ଅଛି, ଏବେ ଆଖିଡୋଳା ତଳକୁ ହେଲେ ବି ଚଳିବ, ଶରୀରଟା ସିଧା ରହୁ, ମୁହଁ ସିଧା ରହୁ, ଆଉ ଧ୍ୟାନ ଆମର ଶ୍ୱାସ ପ୍ରଶ୍ୱାସ ଉପରେ, ମନରେ ଚାଲିଥିବା ବିଚାର ଉପରେ। ସମସ୍ତେ ଏକା ସାଙ୍ଗେ ଶ୍ରଦ୍ଧା ସହିତ ଓମ୍ ଉଚ୍ଚାରଣ କରିବା, ଓ ଅସତୋ ମା ସଦ୍ଗମୟ, ଅସତୋ ମା ସଦ୍ଗମୟ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମୃତଂ ଗମୟ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।